ପାଲ ମୁଁ ରାହୁଲ କହୁଛି। ମୁଁ ଜାଣିନି କି କେବେ ତୁମ ମୁହଁରୁ ଶୁଣିନି ମୋ ଭଲ ପାଇବାରେ କେବେ କୋଉଠି ଭୁଲ ରହିଛି କି ଉଣା ରହିଛି। ଆଉ ତମେ ମୋଠୁ ଦୂରେଇ ଯିବା ପାଇଁ ଯୋଉ ଏତେ ପାଖରେ ବାହା ହେଇଛ କେବେ ଚିନ୍ତା କରିଛ? ମୋ ସାଙ୍ଗସାଥି ମାନେ କେବେ ତୁମେ ମନ୍ଦିରକୁ ଆସିଲେ, ମୁଁ କେବେ ଗଲେ କିମ୍ବା କୋଉ ରାସ୍ତାରେ ଦେଖା ହେଲେ ସେମାନେ କ'ଣ କହିବେ? ସେ କଥା ତ ଛାଡ଼। ମୋ ଭଉଣୀ ଆଉ ତା ସାଙ୍ଗ ସେମାନେ ତୁମ ଆଉ ମୋ ସମ୍ପର୍କ ବିଷୟରେ ଭଲ ଭାବରେ ଜାଣନ୍ତି। ଆଉ ତମେ ଯୋଉଠି ବାହା ହେଇଛ ସେଠି ମୋ ଭଉଣୀର ସାଙ୍ଗମାନେ ଅଛନ୍ତି। ତ ମୁଁ ଏଟା ତୁମକୁ ଜଣେଇ ଦେବା ପାଇଁ କହୁଛି, ନା ତୁମର କିଛି ମୁଁ ଖରାପ ଚିନ୍ତା କରୁଛି। আর যদি তুই মোকে হালকারে নেবে তাহলে তুই সাবধান করিথিবে। মুই এমিতি ঢেমলা সাপে কেতে বেড়ে বি মুই দেখেই পারে মোর অকাতে ভাববে নি মোর সঙ্গে যে কবাডি কবাডি কিতকিতি খেলিছে তার বদলা কি আর মুই নেবিনি। বাস মোকে তুই রাগা করাইবেনি, না তো মোঠু খারাপ আর দুনিয়ারে কেই নাই।